ପଞ୍ଚାୟତ ନିର୍ବାଚନର ପଞ୍ଚମ ପର୍ଯ୍ୟାୟ ପାଇଁ ସରଗରମ ରହିଛି ପ୍ରଚାର କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ 44 ନମ୍ବର ଜୋନ୍ର ଦିଗାପଡ଼ା କାଳିମେଘି ବେରୁଆବାଡ଼ି ସାନ ଉସ୍ତାପଡ଼ା ପଞ୍ଚାୟତରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ କଲ୍ୟାଣୀ ପାତ୍ରଙ୍କ ପାଇଁ ନିର୍ବାଚନୀ ପ୍ରଚାରରେ ଯୋଗ ଦେଇଛନ୍ତି କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ପ୍ରଚାର କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ଉପସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଉକ୍ତ ଜୋନ୍ର ଦିଗାପଡ଼ା ପଞ୍ଚାୟତରୁ ଏକ ବିରାଟ ଶୋଭାଯାତ୍ରା ବାହାରି ପୁରା ଜୋନ୍ ପରିକ୍ରମା କରିଥିଲେ। ଦିଗାପଡ଼ା ପଞ୍ଚାୟତ ପାଇଁ ସମିତି ସଭ୍ୟା ପ୍ରାର୍ଥିନୀ ରୀତା ପରିଡ଼ାଙ୍କୁ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ବିଧାୟିକା ପଞ୍ଚାୟତବାସୀଙ୍କୁ ଅନୁରୋଧ କରିଥିଲେ। ସେହିପରି କଲ୍ୟାଣୀ ପାତ୍ରଙ୍କୁ ଜିଲ୍ଲା ପରିଷଦ ସଦସ୍ୟ ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବା ସହ ଓଡ଼ିଶାର ବିକାଶକୁ ଆଗେଇ ନେବାକୁ କହିଥିଲେ ବିଧାୟିକା। ଏହି ପ୍ରଚାର କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବହୁ କର୍ମକର୍ତ୍ତାଙ୍କୁ ନେଇ ଏକ ବାଇକ୍ ଶୋଭାଯାତ୍ରା 44 ନମ୍ବର ଜୋନ୍ ପରିକ୍ରମା କରିବା ସହ ଲୋକଙ୍କୁ ବିଜୁ ଜନତା ଦଳ ସପକ୍ଷରେ ଭୋଟ ମାଗିଥିଲେ। ଲୋକଙ୍କର ତ ସଦାସର୍ବଦା ରେସ୍ପନ୍ସ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମର୍ଥନ ରହିଛି, ପୁଙ୍ଖା ସମର୍ଥନ, ବିପୁଳ ସମର୍ଥନ ଆମେ ପାଉଛୁ, ଗୋଟେ ବୃହତ ବିଜୟ ଆଡ଼କୁ ଆଶା ରଖିଛୁ। ଲୋକଙ୍କୁ ଆଗାମୀ 24 ତାରିଖରେ ନିର୍ବାଚନ ହେବାକୁ ଯାଉଛି, 22 ତାରିଖ ହେଉଛି ଶେଷ ପ୍ରଚାର ଦିବସ, ତେଣୁ ତା ଭିତରେ ଆମେ ସବୁ ପ୍ରାୟତଃ ପଞ୍ଚାୟତ ଆମର ସରିଗଲାଣି, ସେତିକି ଭିତରେ ଆମେ ଆମର ଯେଉଁ ଟାଇମ୍ ବାଉଣ୍ଡ ରହିଛି ଆମେ ତା ଭିତରେ କରିବୁ ଏବଂ ଲୋକଙ୍କର ସମର୍ଥନ ଆପଣମାନେ ଦେଖିପାରୁଛନ୍ତି। ପଞ୍ଚାୟତ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ତଥା ପଞ୍ଚମ ପର୍ଯ୍ୟାୟ ପାଇଁ ଜୋରସୋରରେ ଚାଲିଛି ନିର୍ବାଚନୀ ପ୍ରଚାର। ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ 44 ନମ୍ବର ଜୋନ୍ ପାଇଁ ବିଜେଡ଼ିର ବିଧାୟିକା କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମାରାଥନ୍ ପ୍ରଚାର କରିଛନ୍ତି। ଏହି ଜୋନ୍ର ବିଭିନ୍ନ ପଞ୍ଚାୟତକୁ ଯାଇ ସେ ନିଜ ସପକ୍ଷରେ ଭୋଟ୍ ଭିକ୍ଷା କରିଛନ୍ତି। କଲ୍ୟାଣୀ ପାତ୍ର ଯିଏ ରହିଛନ୍ତି ବିଜେଡ଼ିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ତାଙ୍କ ପାଇଁ ଭୋଟ୍ ଭିକ୍ଷା କରିଛନ୍ତି ବିଧାୟିକା। ଏଥି ସହିତ ଦିଗାପଡ଼ା ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ରହିଥିବା ରୀତା ପରିଡ଼ାଙ୍କୁ ମଧ୍ୟ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ୍ ଦେବା ପାଇଁ ଅନୁରୋଧ କରିଛନ୍ତି ବିଧାୟିକା ଲତିକା ପ୍ରଧାନ। ତେବେ ଏ 44 ନମ୍ବର ଜୋନ୍ରେ ବିଜେଡ଼ି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ଚାଲୁଥିଲା ବେଳେ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଚାର କାର୍ଯ୍ୟକ୍ରମ। ଏବେ ଦେଖିବାକୁ ବାକି ରହିଲା ଏହି ଜୋନ୍ରେ ଜିଲ୍ଲା ପରିଷଦ ଭାବେ କିଏ ବିଜୟୀ ହାସଲ କରୁଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।